So welcome back to the another episode back in my game. So finally ita kahawar thila ki quit anda hala ki situation hathavle hardi gula. Aw then sabu thik chal thila GoPro thila iPhone dui dui iPhone thila. Then quality re kisi mai compromise ni kori na sound quality re video quality re na sound quality re 4K re sabu chali thila. But ita issue hala. ପରିସ୍ଥିତି ଟିକେ ଖରାପ ହେଲା, ହେଲ୍ଥ ବିଗଡ଼ିଲା, ତାପରେ ଡିପ୍ରେସନ୍ ଆସିଲା, ଆଉ ଫିଜିକାଲି ମେଣ୍ଟାଲି ଦୁଇ ଆଣ ଦେନ୍ ଫେବୃଆରୀରୁ ଅକ୍ଟୋବରର ଜର୍ଣ୍ଣି ବହୁତ ହାର୍ଡ଼ ହେଇଗଲା, ସେଥିଲାଗି କ୍ୱିଟ୍ କରବାର ପଡ଼ିଲା ମୋଟୋ ବ୍ଲଗିଂ. ଆଉ ଦେନ୍ ଯେତେବେଳେ ମୁଇଁ ରିସେଣ୍ଟଲି ସେଲ୍ ଆଉଟ୍ କଲି, ତାପରେ ମୋର ପାଖେ ଖାଲି ଗୋପ୍ରୋ ଥିଲା, ଆଇଫୋନ୍ ସେଲ୍ ଆଉଟ୍ କରିସାରିଲା ପରେ. ଆଉ ଦେନ୍ ଗୋପ୍ରୋରେ ଏଇଟା ଇସ୍ୟୁ ହେଲା କି ମୁଇଁ ସମ୍ବଲପୁର ଯାଇଥିଲି, ଏଇଟା ମୁଇଁ କହିଛେଁ ହେତ୍କି ଜଷ୍ଟ ସର୍ଟ କ୍ଲିପ୍ରେ. ଆଉ ଦେନ୍ ସମ୍ବଲପୁରରୁ ଯେତେବେଳେ ମୁଇଁ ଫେରିଲି ଚାର୍ଜ ନାଇଁ ବସେଥିଲି, କାଣା ହେଲା କି ଜାଣିନି, ବଟ୍ ଗୋପ୍ରୋ ଆଉ ଅନ୍ ହିଁ ନାଇଁ ହେଲା. ତ ମୋର ପାଖେ ହେତ୍କି ପେସେନ୍ସ ନାଇଁ ଥାଇ କି ମୁଇଁ ହେତ୍କି ସବୁ ଏକ୍ସପ୍ଲେନ୍ କର୍ମି ଆଉ ସୋ କରାମି ମୋର ଯେତ୍କି ଭିୱର୍ସ ଅଛନ୍ କି ମୋର ଯେତ୍କି ଫ୍ୟାମିଲି ମେମ୍ବର୍ ଅଛନ୍, ମୁଇଁ ଗୋଟେ ଟିମ୍ ହିସାରେ ଭାବସି. ଆଉ ଦେନ୍ ଏସବୁ ହେଲା, ତ କ୍ୱାଲିଟି ସାଙ୍ଗେ ଏବେ କମ୍ପ୍ରୋମାଇଜ୍ କରବାର ପଡ଼ୁଛେ, ମାଇକ୍ ଗୋଟେ ନେଇଛେ ନର୍ମାଲି, ସାଉଣ୍ଡ କ୍ୱାଲିଟି ସାଙ୍ଗେ ବି କମ୍ପ୍ରୋମାଇଜ୍ କରବାର ପଡ଼ୁଛେ. ଦେନ୍ ଏନ୍ତା ହେଲା, ଆଉ ଦେନ୍ ଅନ୍ ହିଁ ନାଇଁ ହେଲା, ଆଉ ତାପରେ ଖରାପ ହେଇଗଲା, ବହୁତ ସାରା ଡିପ୍ରେସନ୍ ହେଲା ସେଥିର୍ଲାଗି. ତାପରେ ମୁଇଁ ଖୋଲି ଖୋଲା ବି ଦେଖିଲି ବନ୍ଲା ନାଇଁ, ଦେଖୁଁ ଦେନ୍ ଭୁବନେଶ୍ୱର ନେକ୍ସଟ ପ୍ଲାନିଂ ଅଛେ, ଦେନ୍ ନୂଆଟା ନହେଲେ ଏଇଟା ଯଦି ରିପେୟାର ହେଉଛେ ବୋଲେ ନହେଲେ ଭଲ କଥା, ନହେଲେ ଆଇଫୋନ୍ରୁ ତ ଡକ୍ଟର ରିସ୍ତା କାଟି ଦେଇଛନ୍, ଟ୍ରାଏ କର କିଛି ବେଟର ଫୋନ୍ ଲାଗି, ଆଉ ମୁଇଁ ଆପଣମାନଙ୍କେ କହିମି. ଆଉ ଦେନ୍ ଯେନ୍ତା ଏଫ୍ ବି ଇନଷ୍ଟା ସବୁଥିରେ କନେକ୍ଟ ରହୁଛନ୍, ଆପଣମାନେ ଟିକେ ଦୂରେଇ ଯାଉଛନ୍, ମୁଇଁ ଦେଖୁଛେ, ମୁଇଁ ଟିକେ ଟିକେ ସାଇଡ଼୍ ହେଇଗଲା ପରେ, ଏଇଟା ହିଁ ମୋର ମେନ୍ ବିଜନେସ୍ ଜାଣିଥିବେ. ଆଉ ଦେନ୍ ୟୁଟ୍ୟୁବରେ କନେକ୍ଟ ରହୁ, କେନ୍ସିଥିରେ ନାଇଁ ରହିଲେ ବି ମୋତେ ଫରକ ନାଇଁ ପଡ଼େ, ବଟ୍ ୟୁଟ୍ୟୁବରେ ଷ୍ଟେଟମେଣ୍ଟ ରହୁ, କାହିଁ କି ଆପଣ ପହିଲା ଯେନ୍ତା ସପୋର୍ଟ ଦେଉଥିଲେ, ମିନିମମ୍ ଆପଣ ମାନକେ ସପୋର୍ଟ ଦେବେ ବୋଲେ ହିଁ ମୁଇଁ ଗ୍ରୋ କରିପାରମି. ଆପଣମାନେ ବି ଜାଣିଛନ୍, ଆପଣମାନେ ଯେନ୍ ଯେନ୍ଟା ଚାହିଁଛନ୍, ମୁଇଁ ହେ ହେ ଜିନିଷ୍ ରିପ୍ରେଜେଣ୍ଟ କରାମି. ମୁଇଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିନୁ ବିଲଙ୍ଗ୍ସ କରସି, ମିଡ଼ିଲ୍ କ୍ଲାସ୍ ନୁକେ ଅପର୍ କ୍ଲାସ୍ କେନ୍ତା ଯାଇସନ୍, ଗୋଟେ ଷ୍ଟେଜ୍ନୁ କେନ୍ତା ବାହାର କରସନ୍, ମୁଇଁ ନିଜେ ବାହାରମି ଆପଣମାନଙ୍କର ସପୋର୍ଟରେ, ହେଲେ ଆପଣମାନେ ବି ନିଜେ କେନ୍ତା ବାହାରସନ୍ଟା ଜାଣିପାରିବେ. ଆଉ ଏଇଟା ମୁଇଁ କେନ୍ସି ଜିନିଷ୍ ହିଡ଼େନ୍ ରଖ୍ମି କହିକରି ନାଇଁ, ମୁଇଁ ଏକ୍ସପ୍ଲେନ୍ କର୍ମି, ଯେନ୍ଟାକି ୟୁଟ୍ୟୁବର ଇନକମ୍ ଛାଡ଼ିକରି ଯେନ୍ଟା ସବୁ ଏକ୍ସପ୍ଲେନ୍ ଅଲ୍ ଥିଙ୍ଗସ୍, ଆପଣମାନଙ୍କର ସପୋର୍ଟ ଦରକାର ଖାଲି. ଆଉ ଦେନ୍ ଏଇଟା କହିବାର ଥିଲା, ଏନ୍ତା ଏନ୍ତା ବହୁତ ସିଚୁଏସନ୍ ହେଇଛେ, କେତେ ଜିନିଷ ତ ମାନେ ଏନ୍ତା ଥିଲା କି ମେମୋରି ଲସ୍ ହେଲା ଟାଇପ୍ର ଲାଗୁଥିଲା, ସିନାରିଓ ଏତିକି ଥିଲା, ଗମ୍ଭୀର ଥିଲା, ମୋତେ ସବୁ ଜିନିଷ ଲୋକ କ୍ୱିଟ୍ କରିକରି ଦୂରେ ରହିବାରଟା ଡକ୍ଟର ସଜେଷ୍ଟ କରିଥିଲେ. ସେମ୍ ଟୁ ସେମ୍ ସିଚୁଏସନ୍ ହନି ସିଂର ଯେନ୍ତା ହେଇଥିଲା, ପୁରା ସେମ୍ ଟୁ ସେମ୍, ବେଲେ ମୁଇଁ ବି ଏନ୍ତା ଇଣ୍ଡଷ୍ଟ୍ରି ଛାଡ଼ବାର ପଡ଼ିଲା. ବେଲେ ଠିକ୍ ଅଛେ, ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କର, ବହୁତ ସାରା ଜିନିଷ ଅଛି ଯେନ୍ଟାକି ଏକ୍ସପ୍ଲେନ୍ କରିନି, ବହୁତ ଲମ୍ବା ହେଇଯିବ, ସେଥିର୍ଲାଗି ସର୍ଟରେ ମୁଁ କହିଦେଲି, ଏକ୍ସପ୍ଲେନ୍ ତ କରିନି, ଏବେ ଯେତିକି କଲେ ସେତିକି ବଢ଼ୁଦେବ. ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ ମୋ ବେଟର୍ କଣ୍ଟେଣ୍ଟ ଲାଗି, ଡୁ ସବସ୍କ୍ରାଇବ୍, ଆଉ ଜୟ ମା କାଲି.